ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସୋରିଷ ଦିଆ ମାଛ ବେସର ଝୋଳ। ଏହାକୁ ମୁଁ ଆମ୍ବୁଲ ଦେଇ ବନେଇଛି। ତେବେ ଚାଲନ୍ତୁ ଏବେ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ରେସିପି ପାଇଁ ବେଲ୍ ଆଇକନ୍‌ରେ କ୍ଲିକ୍ କରନ୍ତୁ। ମାଛ ବେସର ବନେଇବା ପାଇଁ ମୁଁ ଏଠାରେ ରୋହି ମାଛ ନେଇଛି। ରୋହି ମାଛକୁ ମୁଁ ଭଲ ଭାବରେ ଧୋଇଲା ପରେ ଏବେ ସେଥିରେ ଅଳ୍ପ ଟିକିଏ ସ୍ୱାଦ ହିସାବରେ ଲୁଣ, ଅଳ୍ପ ଟିକିଏ ହଳଦୀ ପାଉଡ଼ର, ଅଳ୍ପ ଟିକିଏ ଲାଲ ମିର୍ଚ ପାଉଡ଼ର, ଏବେ ସେଥିରେ ଅଧା ଲେମ୍ବୁର ରସ ପକେଇବା। ଲେମ୍ବୁ ରସ ପକେଇଲେ ମାଛରେ ଯେଉଁ ଜର୍ମ ଥିବ ସିଏ ମରିଯିବ। ଏବେ ଏହି ସବୁ ମସଲାକୁ ମାଛ ସହିତ ଭଲ ଭାବରେ ଗୋଳେଇ ନେବା, ମସଲା ଯେମିତି ମାଛ ଚାରିପଟେ ଲାଗିଯିବ। ଏବେ ଏହି ମାଛକୁ ଭଲ ଭାବରେ ମସଲା ସହିତ ଗୋଳେଇଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ପ୍ରଥମେ ଗୋଟେ କଡ଼େଇରେ ମାଛ ଭାଜିବା ପାଇଁ ତେଲ ଗରମ କରିବା। ମୁଁ ଏଠାରେ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଭଲ ଭାବରେ ଗରମ ହେଲା ପରେ ଏବେ ସେଥିରେ ମ୍ୟାରିନେଟ୍ କରିଥିବା ମାଛଗୁଡ଼ିକୁ ଗୋଟେ ଗୋଟେ କରି ପକାଇ ମିଡ଼ିୟମ୍ ଫ୍ଲେମ୍‌ରେ ତାକୁ ଫ୍ରାଏ କରିବା। 5 ମିନିଟ୍ ପରେ ଗୋଟେ ପଟ ସାଇଡ଼୍ ମାଛ ଏବେ ଫ୍ରାଏ ହୋଇଗଲାଣି। ତାକୁ ଏବେ ଫ୍ଲିପ୍ କରିକି ଆଉ ଗୋଟେ ପଟ ସାଇଡ଼୍ରୁ ବି ଭଲ ଭାବରେ ଫ୍ରାଏ କରିନେବା। ଏପଟେ ବେସର ଝୋଳ ପାଇଁ ମୁଁ ଏଠାରେ 2 ବଡ଼ ଚାମଚ ସୋରିଷ ଆଉ 2ଟା କଞ୍ଚାଲଙ୍କାକୁ 10ରୁ 15 ମିନିଟ୍ ପାଣିରେ ଭିଜେଇକି ରଖିଛି। ତା ସାଙ୍ଗରେ ମୁଁ ଏଠାରେ 2ଟା ଛୋଟ ଟମାଟୋ ନେଇଛି, ଆପଣ ଚାହିଁଲେ ଗୋଟେ ବଡ଼ ଟମାଟୋ ନେଇପାରିବେ। ତା ସାଙ୍ଗରେ 7ରୁ 8ଟି ରସୁଣ କୋଲା, ସ୍ୱାଦ ହିସାବରେ ଲୁଣ, ଗୋଟେ ବଡ଼ ପିଆଜ ଚୁନ୍ ଚୁନ୍ କାଟିକି ରଖିଛି, ଇଏ ଦେଖନ୍ତୁ ଛୋଟ ଛୋଟ କାଟିକି ରଖିଛି, 1.5 ଚାମଚ ଧନିଆ ପାଉଡ଼ର, 1 ଚାମଚ ଲାଲ ମିର୍ଚ ପାଉଡ଼ର, 1/2 ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକିଏ କଟା ହେଇଥିବା ଧନିଆ ପତ୍ର, ତା ସାଙ୍ଗରେ ଶୁଖିଲା ମସଲାରେ 2ଟା ଶୁଖିଲା ଲଙ୍କା, 1/2 ଚାମଚ ଗୋଟା ଜିରା, 1/2 ଚାମଚ ଗୋଟା ସୋରିଷ, 2 ଖଣ୍ଡ ଆମ୍ବୁଲ ନେଇଛି, ଆପଣ ଚାହିଁଲେ ପଞ୍ଚଫୁଟଣି ବି ୟୁଜ୍ କରିପାରିବେ। ପ୍ରଥମେ ଗୋଟେ ବ୍ଲେଣ୍ଡର୍‌ରେ ଭିଜେଇଥିବା 2 ଚାମଚ ସୋରିଷ ଆଉ 2ଟା କଞ୍ଚାଲଙ୍କା ନେବା, ତା ସାଙ୍ଗରେ ରସୁଣ କୋଲା ଆଉ ଟମାଟରରେ ପାଣି ଦେଇ ଏବେ ତାକୁ ପ୍ରଥମେ ଭଲ ଭାବରେ ପେଷ୍ଟ ବନେଇ ନେବା। ଇଏ ଦେଖନ୍ତୁ ଆମର ସୋରିଷ ଆଉ ଟମାଟର ପେଷ୍ଟ ବନିକି ରେଡ଼ି ଅଛି। ଏବେ ଆମର ମାଛ ଫ୍ରାଏ ବନିକି ରେଡ଼ି ଅଛି। ଏବେ ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲକୁ ଭଲ ଭାବରେ ଗରମ କରିବା। ତେଲ ଗରମ ହେଲେ ସେଥିରେ ଗୋଟା ଜିରା ଆଉ ସୋରିଷ ପକେଇବା, ଆପଣ ଚାହିଁଲେ ପଞ୍ଚଫୁଟଣ ବି ପକେଇ ପାରିବେ। ଏବେ ସେଥିରେ 2ଟା ଶୁଖିଲା ଲଙ୍କାକୁ ଛିଡ଼େଇକି ପକେଇବା ଆଉ ଏ ସୋରିଷ ଆଉ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ସେଥିରେ ଗୋଟେ ବଡ଼ ପିଆଜ କଟା ପକେଇବା ଆଉ ପିଆଜକୁ ମିଡ଼ିୟମ୍ ଫ୍ଲେମ୍‌ରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଦେଖନ୍ତୁ ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ସେଥିରେ 1/2 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲାଲ ମିର୍ଚ ପାଉଡ଼ର, ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାନ୍ତୁ, 1.5 ଚାମଚ ଧନିଆ ପାଉଡ଼ର। ଏବେ ସବୁ ମସଲାକୁ ପ୍ରଥମେ ଆମେ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେବା, ପାଣି ଦେଲେ ମସଲା ଆମର ଜଳିବନି। ଏବେ ଏଥିରେ କଟା ହେଇଥିବା ଅଳ୍ପ ଟିକେ ଧନିଆ ପତ୍ର ପକେଇବା। ଏବେ ଆମେ ମସଲାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍‌ରେ ଭଲ ଭାବରେ କଷି ନେବା। 5 ମିନିଟ୍ ପରେ ଇଏ ଦେଖନ୍ତୁ ମସଲା ଏବେ ଭଲ ଭାବରେ କଷି ହେଇ ତେଲ ଛାଡ଼ିଲାଣି। ଏବେ ସେଥିରେ ସୋରିଷ ଆଉ ଟମାଟର ଯେଉଁ ପେଷ୍ଟ ବନେଇଥିଲେ ତାକୁ ପକେଇବା। ସୋରିଷ ପେଷ୍ଟ ପକେଇଲା ପରେ ଆପଣ ବେଶୀ ସମୟ ଯାଏ ତାକୁ କୁକ୍ କରନ୍ତୁନି, ନହେଲେ ଆମର ସୋରିଷ ପିତା ହେଇଯିବ। ସୋରିଷକୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇଲା ପରେ ଏବେ ସେଥିରେ ପାଣି ଦେବା। ଏଠାରେ ମୁଁ 1 କପ୍ ପାଣି ନେଇଛି, ଆପଣ ଆପଣଙ୍କ ଦରକାର ମୁତାବକ ପାଣି ନିଅନ୍ତୁ। ଏବେ ସେଥିରେ ସ୍ୱାଦ ହିସାବରେ ଅଳ୍ପ ଟିକେ ଲୁଣ ପକାଇ ଆମେ ବେସର ଝୋଳକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଝୋଳ ଭଲ ଭାବରେ ବଏଲ୍ ହେଲା ପରେ ଏବେ ସେଥିରେ ପ୍ରଥମରୁ ମୁଁ ଏଠାରେ ସିଝା ଆଳୁକୁ କାଟିକି ରଖିଛି, ତାକୁ ପକେଇବା। ଆଳୁକୁ ବେସର ଝୋଳ ସହିତ ଭଲ ଭାବରେ ମିଶାଇ ଏବେ ତାକୁ କଭର୍ କରି ଲୋ ଫ୍ଲେମ୍‌ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା।
5 ରୁ 10 ମିନିଟ୍ ପରେ ଇଏ ଦେଖନ୍ତୁ ଝୋଳ ଏବେ ଭଲ ଭାବରେ ଗାଢ଼ା ହେଇଗଲାଣି। ଏବେ ସେଥିରେ 2ଟା ଶୁଖିଲା ଆମ୍ବୁଲ ଖଣ୍ଡ ପକାଇବା। ଆମ୍ବୁଲ ପକାଇଲେ ଏଥିରେ ବଢ଼ିଆ ଗୋଟେ ଖଟା ଟେଷ୍ଟ ଆସିବ। ଏବେ ଆକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିବା। ଏବେ ଦେଖନ୍ତୁ ଆମ୍ବୁଲ ଭଲ ଭାବରେ ମିଶିକି ଝୋଳ ବଢ଼ିଆ ଭାବରେ ଗାଢ଼ା ହେଇଗଲାଣି। ଏବେ ଆମର ଆମ୍ବୁଲ ଦିଆ ବେସର ଝୋଳ ବନିକି ପୁରାପୁରି ରେଡ଼ି ଅଛି। ଏବେ ଏଥିରେ ପ୍ରଥମରୁ ଫ୍ରାଏ କରିକି ରଖିଥିବା ମାଛ ଭଜା ପକାଇବା। ମାଛ ଭଜା ପକାଇଲା ପରେ ଆପଣ ତରକାରୀକୁ ବହୁତ ସମୟ ଯାଏଁ କୁକ୍ କରନ୍ତୁନି, ୟାକୁ ପକାଇ ଏମିତି ଛାଡ଼ି ଦିଅନ୍ତୁ। ଇଏ ଆପେ ଆପେ ତା'ର ଝୋଳ ସୋକ୍ କରିଯିବ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଆମର ମାଛ ବେସର ଝୋଳ ବନିକି ପୁରାପୁରି ରେଡ଼ି ଅଛି। ଉପରୁ ଆଉ ଟିକେ ଧନିଆ ପତ୍ର ଦେଇ ଆମେ ତାକୁ ସଜାଇ ନେବା। ମାଛ ବେସର ଝୋଳକୁ ଆପଣ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ। ଇଏ ବହୁତ ଟେଷ୍ଟି ବନିଛି। ଆପଣ ବି ୟାକୁ ଘରେ ନିଶ୍ଚୟ ଗୋଟେ ଥର ବନାଇ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ମାଛ ବେସର ଝୋଳ ରେସିପି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ତଳେ ଲାଇକ୍ କମେଣ୍ଟ ଆଉ ସେୟାର କରନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ।